ଆପଣଙ୍କ ଟିଭି ଓଡ଼ିଶା ମାଟିର ବାସ୍ନା। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଓଡ଼ିଆ ଅଭିନେତ୍ରୀ ଶିବାନୀ ଆକାଶ ସୂତାରେ ଉଡ଼ି ମଜା ନେଉଥିବା ବେଳେ ତାପରେ ଯାହା ହେଲା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଆ ଅଭିନେତ୍ରୀ ଶିବାନୀ ଶିଶୁ କଳାକାରରୁ ନିଜର ଅଭିନୟର ଯାଦୁ ଦେଖାଇ ବର୍ତ୍ତମାନ ସେ ଲିଡ୍ ରୋଲ୍ରେ ଅଭିନୟ କରୁଥିବାର ଆପଣମାନେ ନିହାତି ଭାବେ ଜାଣିଥିବେ। ତେବେ ଅଭିନେତ୍ରୀ ଶିବାନୀ ଅନେକ ଚଳଚ୍ଚିତ୍ରରେ ମଧ୍ୟ ନିଜର ଅଭିନୟର ଯାଦୁ ଦେଖାଇ ଓଡ଼ିଶାର ଘରେ ଘରେ ବେଶ୍ ପରିଚିତ ହୋଇପାରିଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଘୁରି ବୁଲୁଛି, ଅଭିନେତ୍ରୀ ଶିବାନୀ ଆକାଶ ସୂତାରେ ଉଡ଼ି ମଜା ନେଉଥିଲେ। ତେବେ ଏ ଭିଡ଼ିଓରେ ବହୁତ ମଜାମସ୍ତି କରୁଥିବାର ମଧ୍ୟ ଶିବାନୀ ନଜର ଆସିଛନ୍ତି।